କାହାଣୀ ଗୋଟେ ମୂର୍ତ୍ତିକାରର। ଗୋଟେ ଗାଁର ଗୋଟେ ମୂର୍ତ୍ତିକାର ରହୁଥିଲା। ସେ ମୂର୍ତ୍ତିକାର ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଉଥିଲା। ସେ ମୂର୍ତ୍ତିକୁ ବିକ୍ରି କରି କିଛି ଟଙ୍କା ରୋଜଗାର କରୁଥିଲା। ଥରେ ତାର ଖୁସି ଦୁଇଗୁଣ ହୋଇଗଲା, କାରଣ ତାର ଗୋଟେ ପୁଅ ଜନ୍ମ ହେଲା। ତାର ପୁଅ ମଧ୍ୟ ପିଲାଦିନରୁ ମୂର୍ତ୍ତି ବନାଇବାକୁ ବହୁତ ଆଗ୍ରହ ଥିଲା। ସେ ମଧ୍ୟ ଧୀରେ ଧୀରେ ମୂର୍ତ୍ତି ବନାଇବା ଆରମ୍ଭ କରିଦେଲା। ତାର ବାପା ତା ପୁଅର ଏଭଳି ମୂର୍ତ୍ତି ବନାଇବା ଦେଖି ସେ ବହୁତ ଖୁସି ଥିଲା। କିନ୍ତୁ ତାର ବାପା ତା ପୁଅର ପ୍ରତ୍ୟେକ ମୂର୍ତ୍ତିରେ କିଛି ନା କିଛି ଦୋଷ ବାହାର କରୁଥିଲା। ସେ କହୁଥିଲା, ଏ ମୂର୍ତ୍ତି ସୁନ୍ଦର, କିନ୍ତୁ ଏହାପରେ ତୁ ଏ ମୂର୍ତ୍ତିଠାରୁ ଆହୁରି ସୁନ୍ଦର ମୂର୍ତ୍ତି ବନେଇ ପାରିବୁ। ସେ ପିଲାଟି ତାର ବାପାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। ଆଉ ଯେତେବେଳେ ସେ ନୂଆ ମୂର୍ତ୍ତି ତିଆରି କରୁଥିଲା, ପୁରା ମନ ଧ୍ୟାନ ଦେଇ ତିଆରି କରୁଥିଲା। ସେ ଏମିତି ମୂର୍ତ୍ତି ବନଉ ବନଉ ଗୋଟେ ବଡ଼ ମୂର୍ତ୍ତିକାର ହୋଇଗଲା ଏବଂ ତାର ମୂର୍ତ୍ତି ବହୁତ ଦାମରେ ବିକ୍ରି ହେଉଥିଲା। କିନ୍ତୁ ତାର ବାପାର ମୂର୍ତ୍ତି ବହୁତ କମ୍ ଦାମରେ ବିକ୍ରି ହେଉଥିଲା। ତାର ବାପା ତାର ମୂର୍ତ୍ତିରେ କିଛି ନା କିଛି ଦୋଷ ବାହାର କରୁଥାଏ, କିନ୍ତୁ ସେ ପିଲାକୁ ତାର ବାପାର କଥା ଆଉ ଭଲ ଲାଗୁନଥିଲା। କିନ୍ତୁ ଚୁପଚାପ ଶୁଣି ମୂର୍ତ୍ତିକୁ ଭଲ ଭାବରେ ସେ ବନାଉଥିଲା। କିନ୍ତୁ ତାର ପୁଅ ଆଉ ସହିପାରିଲା ନାହିଁ। ଦିନେ ତାର ବାପାକୁ କହିଲା, ସବୁବେଳେ ମୋର ମୂର୍ତ୍ତିକୁ ଖରାପ କହୁଛ। ତୁମେ ଯେମିତି ଗୋଟେ ବଡ଼ ମୂର୍ତ୍ତିକାର, ଯଦି ତୁମେ ଏତେ ବଡ଼ ମୂର୍ତ୍ତିକାର, ମୋ ମୂର୍ତ୍ତିଠାରୁ ତୁମର ମୂର୍ତ୍ତି ଏତେ କମ୍ ଦାମରେ କାହିଁକି ବିକ୍ରି ହେଉଛି? ଚୁପ୍ ହୋଇଗଲା, ଆଉ ତା ପୁଅକୁ କିଛି କହିଲା ନାହିଁ। କିଛି ଦିନ ତ ଖୁସିରେ ରହିଲା ତାର ପୁଅ। ଧୀରେ ଧୀରେ ତାର ମୂର୍ତ୍ତିକୁ ଲୋକମାନେ ଆଉ ପସନ୍ଦ କଲେ ନାହିଁ। ଆଉ ତାର ମୂର୍ତ୍ତି ପ୍ରଥମ ଠାରୁ କମ୍ ଦାମରେ ବିକ୍ରି ହେଉଥିଲା। ବହୁତ ଚିନ୍ତାରେ ଥିଲା ତାର ପୁଅ। ଥରେ ତାର ବାପାଙ୍କ ପାଖକୁ ଗଲା ଏବଂ ପଚାରିଲା, ବାପା, ତୁମେ କ'ଣ ଏସବୁ ଜାଣିଥିଲ ଏହା ହେବ ବୋଲି? ତାର ବାପା ସବୁ ଚୁପଚାପ ଶୁଣୁଥାଏ। ତାର ବାପା କହିଲା, ହଁ, ମୁଁ ଜାଣିଥିଲି। ତାର ପୁଅ କହିଲା, ମୋତେ କାହିଁକି ବୁଝେଇଲନି? ତା ବାପା କହିଲା, ତୁ ବୁଝିବାକୁ ଚାହୁଁନଥିଲୁ, ଆଉ ମୁଁ ଏସବୁ ଆଗରୁ ମୋ ସହ ଘଟିଛି। ତାର ପୁଅ କହିଲା, ଏବେ ମୁଁ କ'ଣ କରିବି ବାପା? ବାପା କହିଲା, ଯେତେବେଳେ ମୁଁ ତୋର ମୂର୍ତ୍ତିରେ ଦୋଷ ଧରୁଥିଲି, ସେତେବେଳେ ତୁ ତୋର ମୂର୍ତ୍ତିରେ ସାଟିସ୍ଫାଏଡ୍ ନଥିଲୁ। ତେଣୁ ତୁ ଆହୁରି ଅଧିକ ସୁନ୍ଦର ହେବ ବୋଲି ଚେଷ୍ଟା କରିଥିଲୁ। ସେହି ଚେଷ୍ଟା ତୋର ଭବିଷ୍ୟତ ହୋଇଥିଲା। ଯେଉଁଦିନ ତୋର ମୂର୍ତ୍ତିରେ ଦୋଷ ବାହାର କରିବା ବନ୍ଦ କରିଦେଲି, ସେହି ଦିନଠୁ ତୁ ତୋର ମୂର୍ତ୍ତିରେ ସାଟିସ୍ଫାଏଡ୍ ହୋଇଥିଲୁ। ବାପର ଏହି ଶିକ୍ଷା ବହୁତ କାମରେ ଆସିଲା। ସବୁବେଳେ ନିଜର କାମକୁ ସୁନ୍ଦର କର, ଆଉ ସବୁବେଳେ ଚେଷ୍ଟା କର କିଛି ନୂଆ କରିବାକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।